ରାଇରଙ୍ଗପୁରରୁ ରାଇସିନା ହିଲ୍ସ, ରାଜ୍ୟପାଳରୁ ରାଷ୍ଟ୍ରପତି ରେସ୍, ୱାର୍ଡ଼ କାଉନସିଲରରୁ ରାଷ୍ଟ୍ରପତି ପ୍ରାର୍ଥୀ, ଦେଶକୁ ମିଳିବ ପ୍ରଥମ ଓଡ଼ିଆ ରାଷ୍ଟ୍ରପତି, ଓଡ଼ିଶାର ଆଦିବାସୀ ନେତ୍ରୀ ତଥା ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ହେଲେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ। ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ଜଣେ ଆଦିବାସୀ ନେତ୍ରୀ ଭାବେ ଏନ୍ଡିଏ ତାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରିଛି। ପୂର୍ବରୁ ବିଭିନ୍ନ ନାଁକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଦଳ ପକ୍ଷରୁ ଶେଷରେ ଦ୍ରୌପଦୀଙ୍କ ନାଁରେ ମୋହର ବାଜିଛି। ଏନେଇ ମଙ୍ଗଳବାର ବିଜେପି ମୁଖ୍ୟାଳୟରେ ଆଲୋଚନା କରାଯାଇଥିଲା। ଶେଷରେ ସଂସଦୀୟ ବୋର୍ଡ ପକ୍ଷରୁ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ ବୋଲି ପ୍ରେସମିଟ୍ରେ ବିଜେପି ରାଷ୍ଟ୍ରୀୟ ସଭାପତି ଘୋଷଣା କରିଛନ୍ତି। ଦଳ ଜଣେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରିଥିବା ବେଳେ ଏହାକୁ ସ୍ୱାଗତ କରାଯାଇଛି। ଅର୍ ପହଲି ବାର କୋଇ ଟ୍ରାଇବାଲ କୋ ଭାରତୀୟ ଏନ୍ଡିଏ କେ ତରଫ ସେ ହମ୍ କ୍ୟାଣ୍ଡିଡେଟ୍ ବନା ସକେଙ୍ଗେ ଏସା ସଂସଦୀୟ ବୋର୍ଡ ପାର୍ଲିଆମେଣ୍ଟ୍ରି ବୋର୍ଡ କା ମତ ଥା ଅର୍ ଇସଲିଏ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଇନକୋ ରାଷ୍ଟ୍ରପତି କା ପ୍ରତ୍ୟାଶୀ ଘୋଷିତ କିଆ ଗୟା ହେ ଏନ୍ଡିଏ କି ତରଫ ସେ। ଟିଭି ଦେଖିକିରି ନ୍ୟୁଜ୍ ଦେଖିକିରି ଆସିଥିବେ, ମୁଁ ବି ବର୍ତ୍ତମାନ ଟେଲିଭିଜନରୁ ନ୍ୟୁଜ୍ ଦେଖିଲି। ମାନ୍ୟ ଦ୍ରୌପଦୀ ମୁର୍ମୁ ଜୀକୁ ଉମେଦବାର କି ଘୋଷଣା କି ଗଈ ହେ, ମୈଁ ଇସ୍ ଘୋଷଣା କା ହୃଦୟ ସେ ବହୁତ ବହୁତ ସ୍ୱାଗତ କରତା ହୁଁ। ପ୍ରଧାନମନ୍ତ୍ରୀ ଜୀକୁ ଧନ୍ୟବାଦ ଦେତା ହୁଁ ଅର୍ ମୁଝେ ପୁରା ଭରୋସା ହେ କି ବୋ ରାଷ୍ଟ୍ରପତି ପଦ କେ ଲିଏ ବହୁତ ସକ୍ଷମ ଅର୍ ଯୋଗ୍ୟ ଉମେଦବାର ହେ। ଓଡ଼ିଶାର ଆଦିବାସୀ ମହିଳା ହୋଇଛନ୍ତି ଏନ୍ଡିଏ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ। ଦ୍ରୌପଦୀ ମୁର୍ମୁଙ୍କ ଘର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରଠାରେ। ରାଜନୀତି କ୍ୟାରିୟରରେ ସେ ଦୁଇଥର ବିଧାୟକ ଓ ବିଜେପି ବିଜେଡି ମିଳିତ ସରକାରରେ ମନ୍ତ୍ରୀ ଭାବେ କାର୍ଯ୍ୟ କରିଛନ୍ତି। ଏଥିସହିତ ସେ 2015-2021 ଯାଏ ଝାଡ଼ଖଣ୍ଡର ରାଜ୍ୟପାଳ ଭାବେ କାର୍ଯ୍ୟ କରିଛନ୍ତି। ତେଣୁ ଜଣେ ଆଦିବାସୀ ନେତ୍ରୀ ଭାବେ ଏନ୍ଡିଏ ତାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିଛି। କେନ୍ଦ୍ରୀୟ ନେତୃତ୍ୱଙ୍କ ଏଭଳି ନିଷ୍ପତ୍ତିକୁ ରାଜ୍ୟ ବିଜେପି ପକ୍ଷରୁ ସ୍ୱାଗତ କରାଯାଇଛି। ଅନ୍ୟପଟେ ଦ୍ରୌପଦୀ ମୁର୍ମୁଙ୍କ ରାଷ୍ଟ୍ରପତି ପ୍ରାର୍ଥୀତ୍ୱକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରିଛନ୍ତି। ଦ୍ରୌପଦୀ ମୁର୍ମୁ ନିଜ ଜୀବନକୁ ସମାଜର ସେବା ତଥା ଗରିବ ଅବହେଳିତ ବର୍ଗର ଲୋକଙ୍କୁ ସଶକ୍ତ କରିବାରେ ଉତ୍ସର୍ଗ କରିଛନ୍ତି। ତାଙ୍କର ସମୃଦ୍ଧ ପ୍ରଶାସନିକ ଅଭିଜ୍ଞତା ଥିବାବେଳେ ସେ ଜଣେ ମହାନ ରାଷ୍ଟ୍ରପତି ହେବେ ବୋଲି ପ୍ରଧାନମନ୍ତ୍ରୀ ନିଜ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏନେଇ ପୂର୍ବରୁ ପ୍ରଧାନମନ୍ତ୍ରୀ ତାଙ୍କ ସହ ଆଲୋଚନା କରିଥିଲେ ବୋଲି ସେ କହିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ରାଷ୍ଟ୍ରପତି ପଦବୀ ପାଇଁ ଦ୍ରୌପଦୀ ମୁର୍ମୁଙ୍କୁ ଚୟନ କରି ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। ଏହି ଗାରିମାମୟ ପଦବୀ ପାଇଁ ଶ୍ରୀମତୀ ମୁର୍ମୁଙ୍କୁ ପ୍ରାର୍ଥୀ ଭାବେ ଚୟନ କରିଥିବାରୁ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ସମଗ୍ର 4.5 କୋଟି ଓଡ଼ିଆ ଆଜି ଖୁସି ଅଛନ୍ତି, ଆଉ ବିଶେଷ କରି ପ୍ରଧାନମନ୍ତୀ ନରେନ୍ଦ୍ର ମୋଦିଙ୍କର ଏ ଗତ 8 ବର୍ଷ ଶାସନ ଭିତରେ ଓଡ଼ିଶାକୁ ଯେଉଁଭଳି ଭାବରେ ପ୍ରାଧାନ୍ୟତା ଦେଇଛନ୍ତି ଆଜି ଆମେ ସମସ୍ତେ ଆଜି ଆନନ୍ଦ ବିହର ଅଛୁ। ଓଡ଼ିଆ 4.5 କୋଟି ଓଡ଼ିଆ ଆଜି ଗର୍ବ ଗୌରବ ଅନୁଭବ କରିଛି। ଓଡ଼ିଶାକୁ ମୋଦି ସରକାର ଯେଭଳି ଭାବରେ ପ୍ରାଥମିକତା ଏବଂ ଗୁରୁତ୍ୱ ଦେଇ ଚାଲିଛନ୍ତି, ଆମେ କ୍ରମାଗତ ଭାବେ ଯୋଉ କଥା ଦେଖିଆସୁଛେ, ସେଇ କ୍ରମରେ ଆଜି ଭାରତ ବର୍ଷର 1 ନମ୍ବର ନାଗରିକ ପଦବୀ ସମ୍ମାନ ଓଡ଼ିଶାକୁ ଯୋଉ ଦେବାର ନିଷ୍ପତ୍ତି ଭାରତୀୟ ଜନତା ପାର୍ଟି କରିଛି, ଏହା କମ ଗର୍ବ ମୋ ପାଇଁ ନୁହେଁ କି ଆମ ପାର୍ଟି ପାଇଁ ନୁହେଁ, ଏଟା ଓଡ଼ିଶା 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ଗର୍ବର ବିଷୟ, ଅତି ଆନନ୍ଦର ବିଷୟ, ଅତି ଖୁସିର ବିଷୟ ଯେ ଓଡ଼ିଶାର ଜଣେ ଭଉଣୀ ଆଜି ରାଇସିନା ହିଲ୍ ର ମୁଖ୍ୟ ଭୂମିକାରେ ଯାଇକିରି ପହଞ୍ଚିବା ପାଇଁ ଯାଉଛନ୍ତି ଏବଂ ଆମର ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀଙ୍କର ଏବଂ ସଂସଦୀୟ ବୋର୍ଡର ଅନୁମୋଦନ କ୍ରମେ ତାଙ୍କର ନାଁ ଘୋଷିତ ହେଇଛି ଏବଂ ତାଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଏଇଟା ପ୍ରତ୍ୟେକ ଓଡ଼ିଆ ପାଇଁ ଏକ ଶୁଭବାର୍ତ୍ତା,
ୟାଠୁ ବଡ ସୁବାର୍ତ୍ତା ଆଉ କିଛି ନଥାଇପାରେ। ଆଜି ମୁଁ ନିଜେ ଜଣେ ଓଡ଼ିଆ ଭାବରେ ଗର୍ବିତ ଯେ ଜଣେ ଓଡ଼ିଆ ନିଶ୍ଚିତ ଭାବରେ ଭାରତ ବର୍ଷର ରାଷ୍ଟ୍ରପତି ହେବେ, ଏବଂ ପୁଣି ଜଣେ ମହିଳା ଏବଂ ବିଶେଷ କରି ତୃଣମୂଳ ସ୍ତରରୁ ଆଜି କ୍ଷମତା ରାଜନୀତିର ସର୍ବୋଚ୍ଚ ଶିଖରରେ ଉପନୀତ ହେବାକୁ ଯାଉଥିବା ଜଣେ ଓଡ଼ିଆଙ୍କ ପାଇଁ ଯାହା ହୃଦୟରେ ଯାହା ଧମନୀରେ ଓଡ଼ିଆ ରକ୍ତ ପ୍ରବାହିତ ହେଇଥିବ ସେ ଗର୍ବ ଅନୁଭବ କରିବ। ଓଡ଼ିଶା ଭଳି ରାଜ୍ୟରୁ ଜଣେ ଆଦିବାସୀ ଚେହେରାଙ୍କୁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ ପାଇଁ ବଛାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।